ରାତି ପାହିଲେ ମୋ ଯମୁନାର ବାହାଘର। ମୋ ଯମୁନା ତା ଶାଶୁ ଘରକୁ ଚାଲିଯିବ। ହେଲେ ଏ ହତଭାଗା ଭାଇ ଏହି ସମୟରେ ଖବର ପଠେଇଛନ୍ତି ତା ଶାଶୁଘର ଲୋକ ଲକ୍ଷେ ଟଙ୍କା ଡିମାଣ୍ଡ ନେବେ। ଲକ୍ଷେ ଟଙ୍କା ଡିମାଣ୍ଡ ମୁଁ କେଉଁଠି ବାହାରିକି ଯୋଗାଡ଼ କରିବି ଆଉ କମ୍ ସମୟରେ? ନାହିଁ, ମୋ ଯମୁନା ପାଇଁ ମୋତେ ଯେମିତି ହେଲେ ଲକ୍ଷେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ଯେମିତି ହେଲେ ଦରକାର ପଡ଼ିଲେ ମୁଁ ଚୋରି କରିପାରିବି, ଆଉ ଦରକାର ପଡ଼ିଲେ ମୁଁ କିଛି ନା କିଛି କରିପାରିବି। ହେଲେ ମୋତେ ଯାହା ବି ହେଲେ ଲକ୍ଷେ ଟଙ୍କା ଦରକାର, ଲକ୍ଷେ ଟଙ୍କା ଦରକାର। ହେଲେ ରତନ ଭାଇ, ତମେ କ'ଣ ଭାବୁଛ? ଆରେ ବିକାଶ, ଆରେ ମୋ ଯମୁନା ବାହାଘର ବେଳେ ଏତେବେଳେ ତା ଶାଶୁଘର ଲୋକେ ଲକ୍ଷେ ଟଙ୍କା ଡିମାଣ୍ଡ କରୁଛନ୍ତି। ଆଉ ଯଦି ଡିମାଣ୍ଡ ନଦିଏ ଅଧ ବାଟରୁ ବର ତାର ଲଉଟିଯିବ। ଘରେ ବିକାଶ, ମୁଁ କିଛି ବୁଦ୍ଧି ବାଟ ଦିଶିପାରୁନି। ମୋତେ ଲକ୍ଷେ ଟଙ୍କା ଯୋଗାଡ଼ କରିବାକୁ ପଡ଼ିବ। ନାଇଁ, ମୋ ଯମୁନାର ବାହାଘର ଯେମିତି ହେଲେ ନିଶ୍ଚୟ କରିବାକୁ ପଡ଼ିବ। ଯେମିତି ହେଲେ କହ, ମୋତେ କିଛି